ଆଉ ଆଜିର ଚର୍ଚ୍ଚାର ବିଷୟ କଣ? ଚର୍ଚ୍ଚାର ବିଷୟ ଆଉ କଣ? ଏବେ ତ ଆମର ଓଡ଼ିଶାରେ ରାଜନୀତି ମାହୋଲ, ନୂଆପଡ଼ା ଇଲେକ୍ସନ ବର୍ତ୍ତମାନ। ଆଉ ତ କିଛି ସେମିତି ହଟ୍ ନ୍ୟୁଜ୍ ବର୍ତ୍ତମାନ ଓଡ଼ିଶାରେ ଏନେ ନାହିଁ। ବର୍ତ୍ତମାନ ଏବେ କୋଉଠି ଆମର ଏବେ ଇଲେକ୍ସନଟା ଆଜି? ନୂଆପଡା। ନୂଆପଡ଼ା। ନୂଆପଡ଼ା କଣ କିଏ ବାଜିମାତ କରିବ? ବାଜିମାତ ବିଜେପି ଏବେ ଶାସକ ଦଳ, ତାର କଳ ବଳ କୌଶଳ ଧନ ଅର୍ଥ ବଳ ସବୁ ତ ଲାଗିବ ଆଉ ଇଏ ଆଉ ଯେତେ ଚେଷ୍ଟା କଲେ ମୁଁ ତାହାକୁ ହିଁ ଜିତିପାରିବେ। ଆଉ ଜନତାଙ୍କ ମୁଡ୍? ଜନତାଙ୍କ ମୁଡ୍ ଅପର କାଷ୍ଟ ଭୋଟ ସବୁ ବିଜେପି ଆଡେ ହେଇଯିବ। ଯୋଉ ଆଦିବାସୀ ଭୋଟ ଡିଭାଇଡ ହବ। ଯଦି ଆଦିବାସୀ ଭୋଟ ଟା ଡିଭାଇଡ ନ ହୁଏ ବିଜେଡି ଜିତିବ, ନହେଲେ କଂଗ୍ରେସ ଜିତିବ। ଯଦି ଡିଭାଇଡ ହେଇଗଲା ତାହେଲେ ବିଜେପି ଜିତିଯିବ। ଆଦିବାସୀ ଭୋଟ ଆଦିବାସୀ ଭୋଟ କଂଗ୍ରେସ ଖାଇବନି? ଆଦିବାସୀ କଂଗ୍ରେସ କ୍ୟାଣ୍ଡିଡେଟ ଆଦିବାସୀ କ୍ୟାଣ୍ଡିଡେଟ, କିନ୍ତୁ ବିଜେଡିର ଆଦିବାସୀ ଭୋଟ ଲୋକାଲ କ୍ୟାଣ୍ଡିଡେଟ ନା ନବୀନ କଣ ବା? ପଟ୍ଟନାୟକ ଚେହେରା ବିଜେଡିର ଆଦିବାସୀ ଭୋଟ ପାଇଁ। ଘଷିରାମ ମାଝୀ। ହଁ ଘସିରାମ ମାଝୀ। ଘଷିରାମ ମାଝୀ ଚିଫ ମିନିଷ୍ଟର ବି ମୋହନ ମାଝୀ। ସିଏ ଆଦିବାସୀ ଚିଫ କ୍ୟାଣ୍ଡିଡେଟ ଟି? ମିନିଷ୍ଟର ବି ମୋହନ ମାଝୀ। କିନ୍ତୁ ମୋହନ ମାଝୀର ଇଫେକ୍ଟ କିଛି ନାହିଁ। ମୋହନ ମାଝୀଙ୍କର ସେ ଇଏଟା ନାହିଁ। କ୍ୟାରିସମାଟିକ ଲିଡର ନବୀନ ପଟ୍ଟନାୟକ ସେମିତିଆ ନାହିଁ। ନବୀନ ପଟ୍ଟନାୟକ କାରିସ୍ମା ନାହିଁ କି ଗୋଟେ ସେମିତି ଆମେ ସେମିତି କହିବା କଥା ନୁହଁ। ଏବେ ତ ବର୍ଷଟେ ବି ଭଲସେ ହେଇନି ବର୍ଷେ ବୋଧେ, କଣ ନା ଦେଢ ବର୍ଷେ ବର୍ଷ ହେଇଗଲାଣି? ନାଇଁ ବର୍ଷେ ହେଇନି ଆଉ। ତଥାପି ଆଉ କିଛି ଟାଇମ ଦିଅ, ଏବେଠୁ କାହିଁ ଜଜ୍ କରୁଛ? ଜଜ କଣ? ଆମେ ଜଜ କରିବା କିଏ? ଜଜ ଆଁ ଲୋକ ପଞ୍ଚାୟତ ଇଲେକ୍ସନ ଭୋଟ ଆସିବ, ଲୋକ ଜଜ କରିଦେବେ। ଆମେ କଣ ଜଜ? ଆମେ ବି ତ ବାହାରେ ରହିଲୁ, ଦାଦନ ଖଟିଲୁ। ଆମେ କଣ ଜଜ କରିବୁ? ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତ ଇଲେକ୍ସନରେ ବିଜେପି ତ ଯାହାହେଲେ ଲିଡ୍ ନବ, କାରଣ ସରକାର ଅଛି, କଳ ଅଛି। ତାପରେ ଆମର 24 ଇଲେକ୍ସନ ବେଳେ ଯୋଉ ଜାଗାରେ ସବୁ ବିଜେଡି ର ସରପଞ୍ଚ ଥିଲେ, ସେମାନେ ପଳେଇ ଯାଇଛନ୍ତି ବିଜେପି କି। ମନେ ପକାଉନି 2019। କାରଣ ସେତେବେଳେ ଯୋଉ ମାନେ କ୍ୟାଣ୍ଡିଡେଟ ନା ମୋ କଥାଟା ଶୁଣ। ମୋ କଥାଟା ଶୁଣୁନ। ସେତେବେଳେ ଯୋଉ ଆମର ବିଜେଡିର ଯୋଉ କ୍ୟାଣ୍ଡିଡେଟ କୁ ବିଜେଡି ଟିକେଟ ଦେଇନଥିଲା, ସେମାନେ ବିଜେପି କି ପଳେଇଥିଲେ। ଆଉ ସେମାନେ ସେଇ ଟାଇମରେ କଣ ମାନେ ଏମଏଲଏ ଆକ୍ଟିଂ ଏମଏଲଏ ଥିଲେ ନା। ଗୋଟେ ଆମ ନିମାପଡା ସମୀର ଦାସ ସିଏ ଏମଏଲଏ ଥିଲା। ତ ସିଏ କଣ ହେଲା, ତାଙ୍କ ଅଣ୍ଡରରେ ସବୁ ଆମର ଇଏ ଥିଲେ ନା କଣ ସରପଞ୍ଚ ସବୁ ଥିଲେ ବିଜେଡିର। ସମୀର ଦାସ ବିଜେପି କୁ ଯିବା ଫଳରେ ସିଏ ବି ସବୁ ପଳେଇଲେ ନା ନା ଆମର କଥା ବିଜେପି କି ସେଠି ନା ନୁହଁ। ସରପଞ୍ଚ ମାନେ। ତ ଯାହାହେଲେ ଏଇଟା ତାଙ୍କୁ ଫାଇଦା ଦବ, ପଞ୍ଚାୟତ ଇଲେକ୍ସନରେ ବିଜେପି କି ଫାଇଦା ଦବ। ଗ୍ରାଉଣ୍ଡ ଲେବୁଲରେ ବିଜେପି ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ଲେବୁଲରେ ଲୋକ ବିଜେପି ଭଲ ପାଇନାହାନ୍ତି। ସେ ଯୋଉ ଗ୍ରାଉଣ୍ଡ ଲେବୁଲରେ ନବୀନ ପଟ୍ଟନାୟକର ଯୋଉ ଅଛି ଚେହେରା, ସେ ଏପର୍ଯ୍ୟନ୍ତ ମଳିନ ହେଇନି। ସେ ଭଲ ନ ପାଇବାର ମୁଖ୍ୟ କାରଣ ମୁଖ୍ୟ କଣ? ଯେ ଯଦି ଲୋକ ଚାହୁଁଥିଲେ କି ସରକାର ବଦଳୁ, ତାହେଲେ ଭଲ କାହିଁ ଲୋକ ପାଉନାହାନ୍ତି? କଣ ସରକାର ସତ ନା ଏଇଟା ହଉ ଲୋକ ହେଇଗଲା। ଲୋକ ଚାହୁଁନଥିଲେ ନା, ଚାହୁଁନଥିଲେ। ଲୋକ ସେତେବେଳେ ବିଜେପିର ଇଏଟା ଭଲ, ଆଇଟି ସେଲ୍ ଟା ଭଲ କାମ କରୁଥିଲା। ଆଇଟି ସେଲ୍ ଚିକେନ କୁ ପାଣ୍ଡିଆନ ତଡକା। ପୁରା ହେଇ ଚାଲିଲା। କଣ କଲା ପାଣ୍ଡିଆନ ଯେତେବେଳେ ଗୋଟେ ଭୁଲ ମୁଖ୍ୟ କାରଣ ପାଣ୍ଡିଆନ। ମୁଖ୍ୟ କାରଣ ଯଦି ପାଣ୍ଡିଆନ, ଆଉ ନହେଲେ ସେମିତି ଆମର ଯୋଉ ଆଣ୍ଟି ଇନକମେନ୍ସି ସେମିତି କିଛି ନଥିଲା। ପାଣ୍ଡିଆନ ଗୋଟେ ସଫ୍ଟ ଲ୍ୟାଣ୍ଡିଙ୍ଗ କରିବାକୁ ଚାହୁଁଥିଲା। ସଫ୍ଟ ଲ୍ୟାଣ୍ଡିଙ୍ଗ ଆଉ ରାଜନୀତିରେ ଆଉ ସମସ୍ତେ କଣ ଜୁନିୟର ସିନିୟର ଏନଟିଆର ନା ଜୟଲଳିତା ହେଇପାରିବେ? ସେ ତାପରେ ଯାହା ହେଇଥାନ୍ତା ସେଣ୍ଟରରୁ ସବୁ ଆସି ସେଣ୍ଟର ଲାଗିଲେ। ତାଙ୍କର କଳ ବଳ କୌଶଳ, ପୁଣି ସଂଘ ଅଛି। ସଂଘ ଯଦି ଚାହିଁବ ତତେ ଜିତେଇ ଦବ, ମତେ ବି ଜିତେଇ ଦବ। ତାଙ୍କର ଏତେ ଗ୍ରାସ ରୁଟ ଲେବୁଲରେ ୱାର୍କ। ସଂଘ କଣ ଓଡିଶାରେ ନାଇଁ କଣ କେମିତି ଥିଲା? କହିଲେ ଏ ଯୋଉ ମୁଖ୍ୟମନ୍ତ୍ରୀ ଚେଇନ ବିଜେପି ନାଇଁ ଆସିଲାରୁ ବାଡି ମୁଖ୍ୟମନ୍ତ୍ରୀଙ୍କ ଧରିକି ସଂଘରୁ ବାହାରୁଛନ୍ତି। ମୁଖ୍ୟ ମନମୋହନ ସାମଲ ସଂଘ। ହଁ ତମେ ସେ କଥା ଛାଡ, ସେ କଥା ଛାଡ। ବର୍ତ୍ତମାନ ବାଇ ଏ ଇଲେକ୍ସନରେ କଣ ତ୍ରିକୋଣୀୟ ହବ ଲଢେଇ ମତେ କୁହ? ଅନପ୍ରେଡିକ୍ଟେବୁଲ। ତ୍ରିକୋଣୀୟ କଂଗ୍ରେସ ଅଛି କହୁଛ? କଂଗ୍ରେସ କିଛି ନହେଲେ 30,000 ଭୋଟ ନବ, 40,000 ଭୋଟ।
40,000 ତ୍ରିକୋଣୀୟ ଲଢେଇରେ ଭାବେ କେମିତି ହବ? 5,000 7,000 ଏପଟ ସେପଟ। ଆମର ଯୋଉ 24ରେ ତାପରେ 2 ଆଉ ଗୋଟେ ନମ୍ବରରେ କଥା କିଏ ହେଲା, ଥିଲା? ଏଇ 2 ଦିନ ତଳେ ଗୋଟେ ଆଦିବାସୀ ଲୋକଙ୍କୁ ଗୋଟେ ବିଜେପି ନେତା ମେଣ୍ଢା କହୁଥିଲା ନା, ତାଙ୍କର ଟିକେ ସେ ଗୁଣ ଖରାପ। ହୁଁ। ଲୋକଙ୍କୁ ଏମିତି କହିବା କଥା, ଲୋକ ତ ସେ ନା 24 ଇଲେକ୍ସନରେ 2 ନମ୍ବରରେ କିଏ ଥିଲା? 24 ସେମିତି ତ 24 ନମ୍ବରରେ 2 ନମ୍ବରରେ ଥିଲା ବୋଧେ ଇଏ ଲାଗୁଛି ବୋଧେ ଘାସିରାମ ଥିଲା, ଦେଖିବାକୁ ପଡିବ, ଟିକେ ରହ ଗୋଟେ ଗୁଗୁଲ ମାରି ଦେଖୁଛି। କଂଗ୍ରେସ ଥିଲା ବୋଧେ। ନୂଆପଡା 2024 ଘାସିରାମ। 1 ନମ୍ବର ରାଜେନ୍ଦ୍ର ଢୋଲକିଆ, 2 ନମ୍ବର ଘାସିରାମ, 3 ନମ୍ବର ଅଭିନନ୍ଦନ ପଣ୍ଡା, 4 ନମ୍ବର ଘାସିରାମ ଥିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ। ଯଦି ଘାସିରାମ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ, କଂଗ୍ରେସ ଖେଳୁଥିଲା ଶରଦ ପଟ୍ଟନାୟକ। ଯଦି ଘାସିରାମ କଂଗ୍ରେସ ନଥିଲା। ନା ଯଦି କଂଗ୍ରେସ ବାଇଚାନ୍ସ ଏଇଟା ଜିତି ଯାଉଛି, କଂଗ୍ରେସ ଗୋଟେ ମୋରାଲ କଂଗ୍ରେସର ବୁଷ୍ଟ ମିଳିବ ପଞ୍ଚାୟତ ପାଇଁ, ପଞ୍ଚାୟତରେ ଜିତିଲା, ପୁଣି ମୋରାଲ ବୁଷ୍ଟ 2024 ବୁଷ୍ଟ ମିଳିବ। 2029 ତ ଘାଇ ଘାଇ କରିବେ। କେନ୍ଦ୍ରରେ ତ ରାହୁଲ ଗାନ୍ଧୀ ତ ଜନନାୟକ ଭଳିଆ ପୁରା ଯାଉଛି। ସେ ଭିଡିଓ ଦେଖିଛୁ ନା ନାଇଁ? ମୋଦି କଥା डॉक्यूमेंट ନୁହଁ। इलेक्शन कमीशन का है, वो डॉक्यूमेंट संविधान देखेगा ये हमारा है। ମୁଁ କହିଲି ନା ମୋଦି କଥା ଆଉ ନୁହଁ। ସେମିତି ଆମେ କଣ ଆନାଲିଷ୍ଟ, କିନ୍ତୁ ଆମକୁ ଯାହା ଜଣା ପଡୁଛି ଯେ ନୁହଁ। ନା ବର୍ତ୍ତମାନ ଇଏରୁ ଯାହା ଦେଖା ଯାଉଛି, ଲୋକଙ୍କର ଆଉ ଇଏଟା ନା ନାହିଁ ତା ଲୋକଙ୍କ ପ୍ରତି। ସହିତ ଇଏଟା ନାହିଁ। ସେ ମନେ ଅଛି, ଆମେ ତ ଛୋଟ ଛୋଟ ପିଲା ଥିଲୁ, ଗୋଟେ ସାଇନିଂ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ସାଇନିଂ ଇଣ୍ଡିଆ ବିଜେପି ସେ ବର୍ଷ ହାରିଥିଲା, ଇଏ ଆଙ୍କ ହୁଁ ଅବସ୍ଥା ସେଇଆ ହବ। ହୁଁ। ଆଉ ଏପଟେ ଆମର ପାଣ୍ଡିଆନ ଆଉ ବାହାରିବେ ନା ବାହାରିବେନି? ପାଣ୍ଡିଆନ ବାବୁ ସେତେବେଳେ କଣ ନା ପଞ୍ଚାୟତ ଇଲେକ୍ସନ କୁ ସିଏ ବାହାରିବେ? ସିଏ ବିଜେପି ବାଲା ଚାହୁଁଛନ୍ତି ସିଏ ବାହାରୁ, ଆମେ ସେଇଆକୁ ଖାଲି ଧରିବୁ। ପାଣ୍ଡିଆନ ଯଦି ଚଲାକି ହେଇଥିବ ଭିତରେ ରହିବ। ନା ନବୀନ ପଟ୍ଟନାୟକର ଏବେ ସେ ଯୋଉ ଭିଡିଓ ଗୋଟେ ଭାଇରାଲ ହେଇଥିଲା, ସିଏ ଆଉ ମାନେ ଠିକ ସେ ଚାଲି ସିଂହ ପାରୁନାହାନ୍ତି। ତ ଦିନେ ନା ଦିନେ ବୁଢା। କି ଗୋଟେ ପୁଣି ସବୁ ନାଇଁ ବୟସ ରାଜନୀତିର ଅଛି ଗୋଟେ କିନ୍ତୁ ବୟସ ଅଛି। ସବୁ ରାଜନୀତିର ସିଂହ ତ ଗୋଟେ ଦିନେ ନା ବୟସ ଦିନେ ବୁଢା ଅଛି। ହବ, ଆଉ ସିଂହ କଣ ସବୁଦିନ ଆଉ ରହିବ? ସିଏ କଣ ଆଉ ହଁ, ସିଏ ତାପରେ ପୁଣି କିଏ ତ ଗୋଟେ ପୁଣି ଯଦି ପାର୍ଟି ତାଙ୍କର ଆଗକୁ ଯିବ, କିଏ ତ ଗୋଟେ ପୁଣି ଲିଡ୍ ନବ ନା ନାଇଁ? ଲିଡ୍ ମୁଖିଆ ମରିଯିବ, ସେ ଅଟୋମେଟିକ ଦଳ ଭାଙ୍ଗି 2 ଦଳ ହେଇଯିବ ଆଉ। ନା ଯଦି ପାଣ୍ଡିଆନ ଲିଡ୍ ନବ, ତମେ କହୁଛ ଲୋକ ପାଣ୍ଡିଆନକୁ ଆକ୍ସେପ୍ଟ କରିବେନି? ଲୋକଙ୍କୁ ଯେତେ ଡେଭଲପ କରେ, ଲୋକ ଟିକେ ଦେଶ ଭକ୍ତ, ତା ଦେହରେ ସେ ପୁଣି ଓଡିଶାରେ ପୁଣି ଆମର ମୁଖ୍ୟମନ୍ତ୍ରୀ କଣ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସିଏ ପୁଣି କୋଉଠି ବାହାରନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆମର ସେ ଯୋଉ ଚନ୍ଦ୍ର ଆଉ ସିଏ ଆନ୍ଧ୍ର କୋଉ ମୁଖ୍ୟମନ୍ତ୍ରୀ ସେ ତାର ବିହାର କୋଉ ଟା ଇଏ ଜନ୍ମ ନୁହଁ। ଆନ୍ଧ୍ର ନୁହଁ, ତେଲେଙ୍ଗାନା ଯୋଉ କେସିଆର ଥିଲା ସେ ସରି ସିଏ ଆନ୍ଧ୍ର କୋଉ ମୁଖ୍ୟମନ୍ତ୍ରୀ ତାର ନୁହଁ, ସେଇ କୋଉ ଯୋଉ ଅମଳର ବାପା ତେଲେଙ୍ଗାନାର ଯିଏ ହାରିଥିଲା। ବାହାର ତା ନା କଣ? ସେ ଲୋକ ଆଜି ଗୋଟେ କଥା କହୁଛନ୍ତି, ଲୋକଙ୍କର କଣ ଅଛି, ଲୋକ ଦରକାର ପଇଲେ ପୁଣି ନା ଏଇନେ ତ କେତେଟା ସିଏ ଭିଡିଓ ଆଇଟି ମାନେ ସେଲ୍ ଇଏ କଥା ଆଉଛି, ଲୋକ ସିଏ କମେଣ୍ଟ ନୁହଁ। ଦଉଛନ୍ତି ସେ ପାଣ୍ଡିଆନ ଲୋକ ମେନ୍ ଭଲ ଚିଡୁଛନ୍ତି, କାମ ଲୋକ କରୁଥିଲେ, ଯାଉଛନ୍ତି ଯୋଉ ସ୍ୱାସ୍ଥ୍ୟ ସେବା ପାଣ୍ଡିଆନ ନବାକୁ, ଭଲ କାମ କରିଛନ୍ତି। ଲୋକଙ୍କୁ ମାଗଣା ଆଗରୁ ମିଳୁଥିଲା। ସବୁ ତ ଆଜିକାଲି ତ ସବୁ ସୋସିଆଲ ମିଡିଆରେ ଆଜିକାଲି ସବୁ ନେତା ହଉଛନ୍ତି, ନେତା ବଦନାମ ହଉଛନ୍ତି। ସବୁ ଆଜିକାଲି ସୋସିଆଲ ମିଡିଆରେ ଚାଲିଛି। ସୋସିଆଲ ମିଡିଆ ଆଜିକାଲି ସରକାର ଗଢୁଛି ଭାଙ୍ଗୁଛି। ବିହାର କଥା କଣ? ଏବେ ଜେନଜି ସବୁ କରୁଛନ୍ତି।
ବିହାର ବିହାର କଥା କଣ? ବିହାର ସେ 18 ପାର୍ଟି ସେ କହି ହଉନି ତମେ କାହାକୁ କଣ ବିହାର କଥା କହିବା କଣ? କହି ହଉନି। ବିହାର ତ ହଉଛି ଭାରତୀୟ 18 ରାଜନୀତିର ପାର୍ଟି ଯିଏ କେନ୍ଦ୍ର। ଇଏ ହଉଛି ସେ ତାର ଗୋଟେ ପାର୍ଟି କରିଦଉଛି। ସେ ଆରେ ବିହାର କେନ୍ଦ୍ର ଭାରତ। ସେଇ କଥା ମୁଁ କହୁଛି ବା, ମୁଁ କହିଲି ବିହାରରେ 18 ପ୍ରକାର ପାର୍ଟି। ତୁ କେମିତି କହିବୁ କିଏ ଇଏ ମହାବାବୁ କରିବ? ମତେ କଣ ଲାଗୁଛି ତଥାପି ଯେ ତ ବିହାରରେ କଣ କହିଲୁ ମହା ପୁରା ମହାଗଠବନ୍ଧନ ତ ଟିକେ ଷ୍ଟ୍ରଙ୍ଗ ମାନେ ଲାଗୁଛି। ଟାଇଟ କଣ୍ଟେଷ୍ଟ ଆଉ ଜନସୁରାଜ 7-8ଟା ସିଟ ଜିତିବ, ସେଇ 7-8ଟା ସିଟ ହବ ଡିସାଇସିଭ ସିଟ ଆଉ। କଣ କଣ ଟେ ଜନସ୍ୱରାଜ ହଉଛି ପାର୍ଟିଙ୍କୁ ଦେଖିବା, ତ କିନ୍ତୁ ସବୁ ବିହାରରେ ତା ଯୋଉ ଯଦି ଏମଏଲଏ ଇଏ ଠିଆ ବିଜେପି ହେଇଛନ୍ତି ସବୁ ହାରିଲା ବିଜେପି ଧମକେଇ ଟଳମଳ ନେଇଯାଉଛି। କେନ୍ଦ୍ରରେ। ହୁଁ। ବିହାର କଥା ଆମର ଏଇନି କାମ ଛାଡ, ତ ଆମର ଏଇନି ଓଡିଶାରେ ଆମର ଯୋଉ ଦେଖିବେ ବିଜେପି କାମ ସରକାର ହବ, ଅଛି, କିନ୍ତୁ ତମକୁ ଯୋଉ କଣ ଦିଖତା ଲାଗୁଛି ହେ 5 ଓ ବର୍ଷରେ ବିକତା କଣ ହେ, ଇଏ କାମ ହବ ଦେଖେଇ ନା ପାରୁନାହାନ୍ତି। ହବନି? ହଁ। ନା। କିଛି ଗୋଟେ ମାନେ ସେ କିଛି ଗୋଟେ ଲୋକ ଆଖି ଏବେ ଦୃଶିଆ ଚାହୁଁଛନ୍ତି ରୋଜଗାର। କିଛି ଗୋଟେ ମଣିଷ ରୋଜଗାର କିଛି ଚାହିଁଲେ ଗୋଟେ ତମେ ଆଖି ତମ ଦୃଶିଆ ରିଭୋଲୁସନ କାଚ ହେଲା ମାର୍କା ଭଳିଆ ବିଲ୍ଡିଂ କଲେ କାମ ଲୋକ ହବ ନା ଦେଖିବେ। ହବନି? ଆଉ ତମେ ଯାଇ କୋଉଠି ଅଧୁନା ଏରିଆରେ ଫ୍ୟାକ୍ଟ୍ରି କରିବ, କିଏ ତାକୁ ଦେଖିବ? ଫ୍ୟାକ୍ଟ୍ରି କରିବା କଣ ଫ୍ୟାକ୍ଟ୍ରି ନା ଇଏ ନା ଇଏ ଯୋଉ କହୁଥିଲେ ଆମେ ଦାଦନ ଇଏ କରିବୁ, ଦାଦନ ଆମେ ଲୋକ ଆମେ ବାହାରକୁ ଏମସିଏ ଯିବେନି, ପଢିକି ଆଜି ବର୍ତ୍ତମାନ ବାହାରେ କିଛି ଡାଟା ସେ ତ କିଛି ବର୍ତ୍ତମାନ କିଛି ପଢିନଥିବେ ତାର ତ ଡାଟା ଆସିବାକୁ ଆସିଛି ବାଧ୍ୟ। କି ନାଇଁ ଲୋକ ବାହାରୁ ପଳେଇ ଯାଇଛନ୍ତି କି ଏତିକି ରୋଜଗାର ସୃଷ୍ଟି ହେଇଛି? ସେ ଆଇଟି ବା, ତୁ ଏମସିଏ ପଢିବୁ ତତେ 3,000 ନା ଟଙ୍କା ଦରମା ଦେବେ ନା ସେ ହଉଛି କିଛି ଆଇଟି କମ୍ପାନୀ। କିଛି ନା କିଛି ଆଇଟି କମ୍ପାନୀ ଓଡିଶାରେ ଏଇଟା ହଉଛି ହବାକୁ ଯାଉଛି। 8,000 ତ ଅଧିକା କହିଦେଲୁ, 8,000 ତ ପିଲା ସର୍ଭାଇଭ କରିଯିବେ। 3,000 4,000 କଣ ଇଏ ଭୁବନେଶ୍ୱର ମଜୁରୀ। ଆଇଟି କମ୍ପାନୀ ଦରମା 8,000, ଦରମା 8,000। ଭୁବନେଶ୍ୱର ଆଇଟି ତତେ ନେଇ ଅଟୋମେସନ ନା ନା ଟେଷ୍ଟିଂ ଇଏ ତ କରେଇବେ। ମାନେ ଶୁଣୁନୁ ଆଙ୍କର କଣ ସବୁ ଅଟୋମେସନ ଏଇ ଯୋଉ କଲ ଟେଷ୍ଟିଂ ସେଣ୍ଟର କାମ କରେଇବେ, ଥାଏ ସେ ନା କଣ? 3,000 ଟଙ୍କା ଅଟୋମେସନ ଟେଷ୍ଟିଂ ସାଲାରୀ ଷ୍ଟାର୍ଟ 6 ଲକ୍ଷ। 3,000 ଟଙ୍କା ତାର, ଆଉ ଡେଭଲପମେଣ୍ଟ କଥା ମାନେ ଛାଡ। ପଇସା କାହିଁ ଦିଅନ୍ତିନି? ଆଉ ରହିଲା ଇଏ ଯୋଉ ତୁ ଚାଲୁନୁ ଯିବା ସିଙ୍ଗାପୁର ବୁଲି ଆସିବା, ସିଏ କଣ ଗୋଟେ ବଡ କଥା? ନା ମୋହନ ମାଝୀ ଯାଇଥିଲେ ସିଙ୍ଗାପୁର ଯାଇଥିଲେ। ନା ଆମେ କାହିଁ କଣ ସେ ସୁଶୀ ସିଙ୍ଗାପୁରରେ ଖାଦ୍ୟ ହଉ ଚାଲୁ ସୁଶି ଖାଇକି ଆସିଥିବେ। ସବୁ ଖାଦ୍ୟ ମଣିଷ ତ ଖାଇବା ପାଇଁ ହଉଛି, ଖାଦ୍ୟ ହଉ କିନ୍ତୁ କାମ ଏଠି ଚାଲୁ। ଖାଇବା ପ୍ରେମୀ ତ ମୋହନ ମାଝି ସେ ନିଜେ ଚାହିଁଲେ ବି କାମ କରିପାରିବନି। ସେ ଘେରା ବନ୍ଦୀ ହେଇକି ହୁଁ ରହୁଛି। ମୁଁ ଗୋଟେ କଥା କହୁଚି ଶୁଣୁ, ମୁଁ ଏବେ ଉତ୍ତରପ୍ରଦେଶ ଯାଇଥିଲି, ଯୋଗୀ ଆଦିତ୍ୟନାଥ ତାକୁ ଏବେ ଟକ୍କର ଦବାକୁ କେହି ନାହାନ୍ତି। ସେଇ ସେଥର କଥା ମୁଁ ଯାହାକୁ କହୁଛି ପ୍ଲଟ ବା। କରୁଛି ଆଦିତ୍ୟନାଥ ତାକୁ ଯୋଗୀ ଆଦିତ୍ୟନାଥ ଯୋଉ ଫିଗର ଯୋଉ ଚେହେରା, ସେ ତା ଆଗରେ ସବୁ ମଳି ନରଉଛନ୍ତି। ରାଜସ୍ଥାନ ଦେଖେ ଭଜନଲାଲ ସାହୁ, ଦିଲ୍ଲୀ ଦେଖେ ରେଖା ଗୁପ୍ତା, ସବୁ ଡନ୍। ସେଇଥିପାଇଁ ତାଙ୍କର ସବୁ ଅଲଗା ବୁଝିବା କଥା। ଅଲଗା ରାଜ୍ୟ ଯୋଉଠି ଜିତୁଛନ୍ତି ଅବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ହଁ ମଧ୍ୟପ୍ରଦେଶ ଦେଖେ, ଛତିଶଗଡ ଦେଖେ। ଆମ ଏମପି ନାଇଁ ବିହାର ଯଦି ହାରିଲେ ଗଲା। ଏମପି ବିହାର ହେଲେ ଆଙ୍କ ମଧ୍ୟପ୍ରଦେଶ ପାୱାର ଯିବ, ଦେଶରୁ ସରକାର ସିଏ ବି ମୋହନ ନା କଣ ବା? ତୁ କେମିତି କହିବୁ ନୁହଁ ତତେ ତୁ ଏବେ ଗୋଟେ ନା ଅଫିସରେ ସେ ଚାକିରି ଇଏ କରୁଛୁ, ଟିକେ ତାପରେ ତତେ ଲୋକ ଇଏ କୁହାଗଲା ତୁ ଲୋକ ବି ଗୋଟେ ଇଏ ଆପ୍ଲିକେସନ ଡେଭଲପ କରିବୁ, ମୋହନ ମାଝି ଜଣେ ତତେ ବିଜନେରୀ ସ୍କୋପ ଲୋକ ଦିଆହବ, ନୁହଁ। ତୁ କେମିତି କରିବୁ କହ? ତୁ ସେ ସିଷ୍ଟମ କରିଥିବୁ, ତତେ ଡାକି ମିଟିଂରେ ବସେଇଦେବେ, ତୁ କଣ କରିବୁ? ସ୍କୋପ ଦେବା ଦରକାର ନା ନାଇଁ।
କଥା ହଉଛି ସମ୍ବିଧାନରେ କଥା ହଉଛି ସେଇଠି ବା। ଉପମୁଖ୍ୟମନ୍ତ୍ରୀ ବୋଲି କିଛି ନାହିଁ, ସିଏ ହଉଛି ଗୋଟେ ରବର ଷ୍ଟାମ୍ପ। ତାପରେ ଆଉ ଗୋଟେ ଜିନିଷ, ତ ଯଦି କୋଉ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ରହୁଛି ଆଉ ଦିଦିଟା ଉପମୁଖ୍ୟମନ୍ତ୍ରୀ ହଉଛନ୍ତି, ସେ ରାଜ୍ୟ କେବେ ଡେଭଲପ କରିପାରିବନି। ନା ମୁଁ କିଛି ନାହିଁ, ମୁଁ ସେଇ କଥାଟା ମୁଁ କହୁଛି, ଯଦି ଉପମୁଖ୍ୟମନ୍ତ୍ରୀ ରହୁଛି ମାନେ କଣ ଆଉ ଗୋଟେ ସମସ୍ତଙ୍କୁ କଥା ସେଠି ହେଲା ଖୁସି କରାଯାଉଛି। ଆଉ ଗୋଟେ କଥା ଉପମୁଖ୍ୟମନ୍ତ୍ରୀ ହେଲା କାହିଁ ରହୁଛି, ଲୋକ ମାନେ ସମସ୍ତେ କେହି ଗୋଟେ ରୁଷିବେନି, ଦଳ ଭିତରେ କନ୍ଦଳ ହବନି, ତାକୁ ଖୁସି କରିଦେ ତାକୁ ଖୁସି କରିଦେ। ଖୁସି ଇଏ ତାହେଲେ ବା କଣ, ଇଏ ଦଳ ସେମାନଙ୍କ ଆଉ ପାୱାର ଆଞ୍ଚଳିକ ଦରକାର, ଦଳ ତାଙ୍କ ଆଞ୍ଚଳିକ ଦଳ ସୁବିଧା ଗୋଟେ ଦରକାର। ବାପ। ନବୀନ ସରକାର ଏତେ ବର୍ଷ ରହିଲା, କାହିଁ ମୁଁ ଉପମୁଖ୍ୟମନ୍ତ୍ରୀ ମୁଁ କାହିଁ ଶୁଣିନି ଆରଜେଡି ନବୀନ ସରକାର ଗଠବନ୍ଧନ କିଏ କରିଛି ଆ ସାଙ୍ଗରେ ନା, ଉପମୁଖ୍ୟମନ୍ତ୍ରୀ ଅଛି ବୋଲି। କରିଥିଲା ଯୋଉ ଆ ସାଙ୍ଗରେ ଆମର ଯଦୁ ସାଙ୍ଗରେ। ଆଞ୍ଚଳିକ ଦଳ ଆମର ଏଇନା ଆରଜେଡି, ସିଏ ବି ଉପମୁଖ୍ୟମନ୍ତ୍ରୀ ରଖୁଛି ନା ନାଇଁ। ପୁଣି ତାଙ୍କର ଆଦିବାସୀ କଷ୍ଟ ତମେ ତ ସିଙ୍ଗିଲ ଆଦିବାସୀ ପାର୍ଟି କଷ୍ଟ ଜିତିଛ, ତମେ ଠିକ ଅଛି, କଣ କାରଣ ଦରକାର, ତମ ଉପମୁଖ୍ୟମନ୍ତ୍ରୀ ଓଡିଶାରେ ପ୍ରତି ଦିଟା 5-6 ଉପମୁଖ୍ୟମନ୍ତ୍ରୀ ଜଣକେ କରିବା ଜଣେ କଣ ଦରକାର। ଆଦିବାସୀ ଗୋଟେ ଆଦିବାସୀ ଭଲ କରୁଛ, କାର୍ଡ ଗୋଟେ ଟା ଖେଳିଛନ୍ତି କିନ୍ତୁ ରାଜା ଇଏରୁ କରୁଛ, ଗୋଟେ ମହିଳା କିନ୍ତୁ ଉପକୂଳ ଭୋଟ ଭୋଟ ବ୍ୟାଙ୍କ ପାଇଁ ଏମାନଙ୍କର କରୁଛ। ପାଇବେନି ଗ୍ୟାରେଣ୍ଟି, ଆଉ ପାଇବେନି, ଯାହା ପାଇଥିଲା ଆଉ ପାଇବେନି। ଆଦିବାସୀ ଆଙ୍କର ବିଜେପିର ଆଦିବାସୀ ଭୋଟ ନାହିଁ, ସେଇଥିପାଇଁ କରୁଛି ଆଉ କଣ। ଚାଲିଛି ଏମିତି ସବୁ ଆଉ। ଆଜି ଏଠି ଇଲେକ୍ସନ ହେଇଯାଇ ନବୀନ ହଁ ପଟ୍ଟନାୟକ ହଁ। ପୁଣି ନୂଆପଡା ବୋଧେ ଆଜି ସରିଛି ଡେଟ, ନୂଆପଡା କାଲି ନା 4 ତାରିଖ, 11 ନା କଣ, 11 ନା କଣ, କଣ? ନୂଆପଡା ଇଲେକ୍ସନ କୋଉଦିନ? ଆଚରଣ ବିଧି ଲାଗୁ ହେଇଛି ଆଜି। ଆଚରଣ ବିଧି ଆଜି ଲାଗୁ ହେଇଛି। ହଁ ହଁ। ଏଇ ନୂଆପଡା ତି? ଦେଖାଯାଉ କଣ ହଁ ହଉଛି। ବିହାର ବି? ନା ଏଇ ଇଲେକ୍ସନ ଟା ବହୁତ ଜିନିଷ ଡିସାଇଡ କରିବ ଓଡିଶା ରାଜନୀତି ଭବିଷ୍ୟତ। ବିଜେଡି ନୁହଁ, କଂଗ୍ରେସ ପାଇଁ ମୋରାଲ ବୁଷ୍ଟ ଦବ କଂଗ୍ରେସ କୁ। ହୁଁ ରାହୁଲ ଗାନ୍ଧୀ ସେପଟେ ନୂଆପଡା ଅଛି ଆଉ ପୁରା, ଆମର ରାହୁଲ ପଞ୍ଚାୟତ ଗାନ୍ଧୀ ମୁଁ ଇଲେକ୍ସନ ଦେଖୁଥିଲି କଣ ସେ ଆଇଟି ଟିମ ଏମିତି ମାତିଲେଣି, ମେନ୍ କରି ବିଜେଡି ପାଇଁ। ପୁରା ଜନନାୟକ କରିସାରିଲେଣି ତାକୁ। ସେ ତ ଇନ୍ଦିରା ଗାନ୍ଧୀ ଥିଲା, ଇନ୍ଦିରା ଲାଓ ଦେଶ ଗରିବୀ ହଟାଓ ଇନ୍ଦିରା ଲାଓ। ନାଇଁ ସେତେବେଳେ ଥିଲା ଇନ୍ଦିରା ଲାଓ ଗରିବୀ ହଟାଓ, ଏବେ ସେମିତି ରାହୁଲ ଲାଓ ସମ୍ବିଧାନ ବଚାଓ। ଏଭଳିଆ ସେ କରିସାରିଲେଣି। ରାହୁଲ ନା କଣ ଗାନ୍ଧୀ ତଥ୍ୟ ଗୋଟେ ଟର୍ମ ଆସିବା ଦରକାର। ରଖିଛି ଆଉ ସତରେ ବି ହେଇଥିବ, ନ ହେଇଥିଲେ ଆଉ ସେ ମୁଁ ଜାଣିନି, ଜାଣିଥିଲେ ବି କହିହଉନି ଏତେ କଥା। ଖାଲି ଚିଠା ଗାଡି ପଢୁଛି ଆଉ, ଭୋଟ ଚୋରି। ଜାଣିଦେଲେ କହିବନି ପିଟିବେ ଓଡିଶାରେ ଆଉ, କିଛି ନାହିଁ। ଜାଣିଦେଲେ କହିବନି ବାନ୍ଧିକି ପିଟିବେ ପକେଇବେ। ଆମର ଭାଇ ଆମ ରୋଜଗାର ଓଡିଶାରେ କିନ୍ତୁ ସେ ଯୋଉ ପ୍ରଥମ ହଁ ସେ ଯୋଉ ଜାଣିଲ ଫାଷ୍ଟ ପ୍ରେସ କନଫରେନ୍ସ କରିଥିଲା ଆମର ଜାଣିଲ ନିର୍ବାଚନ ଜାଣିଲ କମିଶନ, ଜାଣିଲ ପାଟି କଲେ କଣ ସେଥିରେ ଜଣେ ପଚାରିଥିଲା ସେ କଥା। ଆମେ ଉତ୍ତର ଜାଣିଗଲୁ ଆଉ। ଆମେ ଉତ୍ତର ଜାଣିଗଲୁ ଆଉ। ମୁଁ ଜାଣିନି ସେଗୁରା କଣ ହେଇଛି, ମୁଁ ସେ ବିଷୟରେ କିଛି କଥା ମୁଁ କହୁଥିଲି ଯେ ବିଜେପି ସପୋର୍ଟ କରୁଛି, କାମ ଦାମ ବିଜେପି ଆସିବ ଗୋଟେ ଭଲ ଲୋକ କମ୍ପାନୀ ନବ, ନା ସେ ଇଣ୍ଟରଭ୍ୟୁ ହେଇଥିବ ଦେଇକି ଯଦି ସେ ଘରକୁ ମାନେ ପଳେଇ ଆସିବ, ଏଗୁରା କଣ କାମ ନୁହଁ। ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ ପାଇଁ ହେଇଥିବ। କରିବ ନା। ମୁଁ ସେଇ ଇଚ୍ଛାରେ ଭୋଟ ଦେଇଥିଲି। ଆଉ ଗୁଡା କଥା ହେଲା, ଏମାନେ ଠାକୁର ଇଏ ଚଳୁ, ଏମାନେ ହିନ୍ଦୁତ୍ବ ପଲିଟିକ୍ସ କରୁଛନ୍ତି, କିନ୍ତୁ ଏ ଯୋଉ ପେଣ୍ଡେ ବାହାରିଛନ୍ତି ଆମେ ଗାଈ ବଞ୍ଚାଅ ଇଏ କରାଅ, ସେଟା ଠିକ କଥା, କିନ୍ତୁ ଇଏ ଗାଈ ବଞ୍ଚେଇଲା ବେଳକୁ ପୋଲିସ ୟାଙ୍କୁ ଧରିକି ବାଡେଇକି ପୁରେଇ ଦଉଛି। ଇଏ ତ ଖାଲି ଇଏ ତ ଠାକୁର ଇଏରୁ ବାହାରି ପାଇଲେନି ଆଉ। ଗାଈ କି ବଞ୍ଚାଅ ଠିକ, ଗାଈ ଆମର ଗାଈ ବଞ୍ଚାଅ ଯୋଉ ସରକାର ଆଇଥିଲା କି, ସେ ସରକାର ତାଙ୍କରି ଛୁଆଙ୍କୁ ବାଡଉଛି। ନା ସେ ଗାଈ ଉପରେ ଗୋଟେ ଆଉ ଗୋଟେ ଭିଡିଓ ହବ, ତା ପାଇଁ ଗୋଟେ ଭଲ ଡିସକସନ ଗୋଟେ ଦରକାର। ନବୀନ ପଟ୍ଟନାୟକ ଗୋଟେ କଥା, ସିଏ ନବୀନ ପଟ୍ଟନାୟକ ପାଇଁ ଯୋଉ ପିଲା ସେଇଟା ଆଉ ଗୋଟେ ଲଢୁଥିଲେ, ଭିଡିଓରେ ତାଙ୍କ ନେତା ତାଙ୍କ ସେଇଟା ପଛରେ ଠିଆ ଡିସକସନ ହେଇଥିଲେ। କରିବା। ତାଙ୍କ ପାଇଁ ଯୋଉ ପିଲା ଲଢୁଛନ୍ତି, ତାଙ୍କ ନେତା ତାଙ୍କ ପଛରେ ନାହାନ୍ତି।
ଚାକିରି ବାକିରି ନାହିଁ କିଛି ନାହିଁ। କଣ ଲିଡର ଆକ୍ଚୁଆଲି ଆମର ଗ୍ରାସ ରୁଟ୍ ଲେଭେଲରେ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି। ମାନୁ ତାଙ୍କର ସେମାନେ ପଡୁନି ବା, ତାଙ୍କର ଲିଡର ମୁଁ ଷ୍ଟ୍ରଙ୍ଗ ନାହିଁ ନା। ଦେଖୁଥିଲି ଗୋଟେ ଇଏ ନ୍ୟୁଜ, ତାଙ୍କର ପଡୁନି। ଧର୍ମେନ୍ଦ୍ର ପ୍ରଧାନକୁ ଦୂରେଇକି ରଖିଛନ୍ତି ଓଡିଶା ରାଜନୀତିରୁ। ଏବେ ମନମୋହନ ଧର୍ମେନ୍ଦ୍ର ପ୍ରଧାନ କାହା ସାଙ୍ଗରେ କଣ ଧର୍ମେନ୍ଦ୍ର ପ୍ରଧାନ କଥା ହଉଛି ମୋହନ ମାଝି ଧର୍ମେନ୍ଦ୍ର ପ୍ରଧାନ ଆଗରେ ଚତୁର କଥା ଲୋକ, କହିପାରିବନି। ଡାଇନାମିକ ଲୋକଟା ସେ, ଯାହା କହ ତାଙ୍କ ସାଙ୍ଗରେ ଡାଇନାମିକ ଲୋକ। ତୁ ଅଫିସରେ ଭଲ କାମ କରୁ, ତୋର କାହା ସାଙ୍ଗରେ ପଡିବନି। ସେ ଜିନିଷ ହଉଛି ସେଇଆ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରାଜନୀତିଟା ତ କାହା ଆହୁରି ସାଙ୍ଗେ ପଡୁନି। ଆହୁରି କିଚଡ। ନାଇଁ ତୁ ଗୋଟେ ଅଧିକା ଇଚ୍ଛା କରୁଛୁ। ତମର ବ୍ରାହ୍ମଣ କେତେ ବ୍ରାହ୍ମଣ ଲୋକ ଅଛନ୍ତି? ସବୁ ତ ଓବିସି ଓଡିଶାରେ। ନା ମୋର ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ ଟା ବୈଜୟନ୍ତୀ ପଣ୍ଡା ହଉ। ଓଡିଶାରେ କେତେ ବ୍ରାହ୍ମଣ ଲୋକ ଅଛନ୍ତି, ସେ ବ୍ରାହ୍ମଣଙ୍କୁ ଇଏ କରିବେ। କିଛି ହଲେ ଓଡିଶାରେ ଗୋଟେ ବ୍ରାହ୍ମଣର ମୁଖ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ ଟିକେ ପଲିଟିକ୍ସ ହେଇଥାନ୍ତା। ହଉଛି ବିହାର ୟୁପି। ଏବେ ଦେଖୁନୁ ସେ ଯୋଉ ଇଏ ବିଜେପି ବାଲା ଆମର ଟିକେ ପୁରୀ ପାର୍ଟିରୁ ମନୁବାଦୀ କଣ ନା। ତା ନାଁ? କି ଅନନ୍ତ ସିଂ ହଁ ଦୁଲର ଚନ୍ଦ ନା କଣ ତା ନାଁ ଟା? ଦୁର୍ଲଭ ଚନ୍ଦ୍ର କଣ ୟାଦବ ନା କଣ ଦୁଲାର ଚନ୍ଦ ୟାଦବ। ଅନନ୍ତ ସିଂ ଲୋକ, ତା କଣ କହୁଛନ୍ତି ପୋଲିସ ବାନ୍ଧିକି ନେଇକି କେନ୍ଦ୍ରୀୟ ନେତା ଯାଏ ଅନନ୍ତ ସିଂ ପାଇଁ ପ୍ରଚାର ଚଲେଇଛନ୍ତି। କଣ ହରିଚନ୍ଦ ନା ଏଇ କଣ ତ ଗୋଟେ ତା ନାଁ। ଭାରତୀୟ ରାଜନୀତି। ଅନନ୍ତ ସିଂ ତ ଗୁଳି ମାଇଲା ସେ ଯା ହଁ ବିହାର ଦୁଲାର ସେଟା ଚନ୍ଦ ଆଗେଇଲା ଦୁଲାର କି ଚନ୍ଦ ବିହାର ସ୍ଥିତି ଆଉ ନାହିଁ। ହଁ ଏପଟେ ତେଜସ୍ୱୀ, ସେପଟେ ଆଉ ଗୋଟେ କଣ ଦିଶା ଆଇଛି। ବିହାର ଇଲେକ୍ସନ 5 ମିନିଟ୍ କମେଡି ପବନ ପୁଣି ସିଂହ ଗୋଟେ ଠିଆ ଗୁଳି, ହେଇଛି ଠିଆ ପୁଣି ହେଇଛି 5 ତାକୁ ମିନିଟ୍ ଗୋଟେ କମେଡି ୱାଇ ପୁଣି ଗୋଟେ ସିକ୍ୟୁରିଟି ଗୁଳି। ଦିଆଯାଇଛି ନା କଣ? ତାପରେ ସେ ଯାଇ ଖାଲି ଇଏ କ୍ୟାମ୍ପେନ କରୁଛି। ନାଚ ବାଲା ଏଇଟା ସବୁ ଠିଆ ଲୋକସଭାରେ ହେଇଛନ୍ତି ଏଇଟା ତ ଏମଏଲଏ କ୍ୟାଣ୍ଡିଡେଟ। ସ୍ତ୍ରୀ ସାଙ୍ଗରେ ଯୋଉ ତାର ଝଗଡା ହେଇଥିଲା ଡିଭୋର୍ସ କେସ୍। ତାକୁ ନେଇଛନ୍ତି ପବନ ସିଂ କ୍ୟାମ୍ପେନ ପାଇଁ ନେଇଛନ୍ତି। ମାନେ ତାର ଯୋଉ ଅଛି ପବନ ସିଂ ହଉଛି ଠାକୁର। ଠାକୁର ଭୋଟ ଟାକୁ ସେ ଇଏ କରିବା ପାଇଁ ନେଇଛନ୍ତି। ପବନ ସିଂ ଗୋଟେ କଣ ଟିକେଟ ଦେଇଥିଲା ନା କଣ ବା? ବିହାରରେ ଯଦି ଓଡିଶାରେ ଯଦି ଗୋଟେ ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ କରିଦେବେ କଣ ହବ? ଏଥର ସେ ବିଜେପି ଜଏନ କରିନି କି? ଓଡିଶାରେ ଯଦି ଗୋଟେ ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ କରିଦେବେ। ବ୍ରାହ୍ମଣ ମାନେ ଭଲ ଆଉ ସେ ଦଳ ଭୋଟ ପାଇବନି। କାଷ୍ଟ ପଲିଟିକ୍ସ ଓଡିଶାରେ ନାହିଁ। ସେ ଦେଖିବୁ ଓଡିଶାରେ ଯୋଉ ବିଜେପି ଯୋଉ ଭାବୁଛି ମାନେ ଓଡିଶାରେ ଯୋଉ ହଁ ବିଜେପି ଭାବୁଛି ବିହାର ଭଳିଆ ସବୁ ଏମିତି ଭଲ ଜାତି ଇଏରେ ଲୋକ ଡିଭାଇଡ କି ଭୋଟ ସେମିତି ଓଡିଶାରେ ମୁଁ କାହିଁ କାଷ୍ଟ ଆଉ ଜାଣିବାରେ ନାହିଁ। ରିଜନାଲ ଦିଟାଙ୍କ ନାହିଁ। ଓଡିଶାରେ ନାହିଁ ସେଇଟା ପାଇଁ କାଇଁ ମାନେ ନବୀନ ପଟ୍ଟନାୟକ ନୀତିଶ କୁମାର ଏମାନେ ଏଇ ଦି ଜଣ ସେଇଟା ପାଇଁ ମାନେ ନବୀନ ପଟ୍ଟନାୟକ ଏମାନେ ଥ୍ୟାଙ୍କ ୟୁ ଅଛନ୍ତି କହିବା ସେଠି। କଥା। ପଲିଟିକ୍ସ ଆଜି ଓଡିଶାରେ ନାହିଁ ସେଇଟା ବି ନବୀନ ପଟ୍ଟନାୟକ ଥ୍ୟାଙ୍କ ୟୁ କହିବା କଥା। ମୁଁ ସେ ଏଇ ଆକ୍ଚୁଆଲି ଯୋଉ ସେକୁଲାର ଲିଡର କୁହନ୍ତି 2014 ଇଲେକ୍ସନ ମୁଁ ଦେଖିଛି। ମୁଁ ସେ କଲେଜରେ ପଢୁଥିଲି। ମାନେ କାହା ପଟକୁ ବେଶି 2014 ଢଳିବାର ଇଲେକ୍ସନ ନାହିଁ। ନବୀନ କହିଲେ କଣ ପଥର ଥୋଇବୁ ନବୀନ ପଟ୍ଟନାୟକ ନାଁରେ ଜିତିବୁ। ହୁଁ ପଥର ମାନେ ହେଇକି କାହା ପଟକୁ ଚାଲିଲେ। ଗୋଟେ ବେଶୀ ମେନ୍ ତ ଏମାନେ କାଷ୍ଟରେ ଭୋଟ ମାଗିବେନି ଆଉ। ସେଇଟା ଠିକ ନା ଆଉ ଆଜି ଆମେ ଏତେ ମାନେ ଯାହା ହଉ କାଷ୍ଟ ଏତେ ଓଡିଶାରେ ନା ଆଜି ଯୋଉ ଓଡିଶାରେ ବିହାର ଯୋଉ ବିକାଶ ନାହିଁ। ଅବସ୍ଥା ବହୁତ ଯୋଉ ତଳ କାଷ୍ଟ ପଲିଟିକ୍ସ ଅଧୁଷିତ ଏରିଆ ସକାଶେ ଅଜନା ଏରିଆ ଲୋକ ଖାଇବାକୁ ପାଉନାହାନ୍ତି। ସେ ଗୋଟେ ରିଲ ଦେଖୁଥିଲି ସେ କହୁଛି ଇଧର ବିକାଶ ହୁଆ କି ନାଇଁ ବିକାଶ କୌନସା ଜାତ କା ହେ। ଭାରତର ମାନେ 9ଟା ଯାହା ଓଡିଶାରେ ଦୂଷିତ ସେଇ ସହର ଭିତରୁ ପରିସ୍ଥିତି ଟା ନାହିଁ। ୱେଷ୍ଟବେଙ୍ଗଲର 9ଟା ଯାକ ସହର। ତାଙ୍କ ଅବସ୍ଥା ଆଜି କଣ ଦେଖୁଛୁ କଣ ବିହାରରେ? କରିବୁ
ତଥାପି ଜିଡିପି କଣ୍ଟ୍ରିବ୍ୟୁସନ ରେ ବର୍ତ୍ତମାନ ଓଡିଶା ୱେଷ୍ଟ ବେଙ୍ଗଲ ସମାନରେ ହେଇଗଲେଣି। ବହୁ ପଛରେ ଥିଲା। ପାରାଦୀପ ଭିତର କଥା ମୁଁ ଆଉ କଣ କହିବି, ଆଉ ଆମ ଘର ପାରାଦୀପ ଆଉ କହିବ। ୱେଷ୍ଟ ବେଙ୍ଗଲ ଯାହାହେଲେ ଇଏ ଅଛି ନା, ପୋର୍ଟ ବଗେରା ଅଛି। ସାଫ ହେଇଯାଉଛି ଆଉ। ପାରାଦୀପ ଜେଲ ପୋର୍ଟ ପଠେଇ ସକାଶେ ମତେ ଲାଗିଲାଣି, ଓଡିଶା ଏବେ ବହୁତ ଇଏ ହଉଛି। ତୁ ଜେଲ ପଠେଇ ମତେ ଏ କଣ ଲାଗିଲାଣି ଆଉ। ଖାଇଯାଉଛି ଆଦାନୀ। ସେ କଣ ତାଙ୍କ ସହିତ ମୁଁ ସେଗୁଡା ଏତେ ସେଗୁଡା ମୁଁ ଆଦାନୀ କି ଏତେ ଜଙ୍ଗଲ ଆଉ ଫଙ୍ଗଲ ଟାଇମ ଦେଲଣି କି ନାହିଁ, ନାଇଁ? ସୋଦା ଖାଇକି ଆଇଲା ଅଫିସରୁ ସୋଦା ଖାଇକି ଆଇଲା ବେଳୁ ଆଉ ଟାଇମ ବିହାରକୁ କଣ ଅଛି ଟଙ୍କା ଆଉ ଟେ ଏତେ କରି କଥା ଦେଇ ଭାବିବାକୁ। ଦେଇଛନ୍ତି। ମୁଁ କହିଲି ବିହାରକୁ କଣ ଟଙ୍କା ଟେ କରି ଦେଇ ଦେଇଛନ୍ତି। ନୂଆପଡାରେ ବିଜେପି ଜିତିବ। ଆଣ୍ଡାମାନ ଆଡେ କଣ ଜଙ୍ଗଲ ଦେଇଦେଇଛି। ଆଣ୍ଡାମାନ ଜଙ୍ଗଲ ହଏ ସବୁ କଷ୍ଟ ଦେଇ ଦେଇଛି। ହଁ ହଁ ବିଜେପି ଜିତିବ, କାହିଁକି ମୁଁ କହୁଛି ଯେତେ ଆମର ଏକରେ ସରକାର କଣ ରହିଲା, ଦୁଇରେ ତ ମୂର୍ଖ ନୂଆପଡାରେ କଣ କ୍ୟାଣ୍ଡିଡେଟ ତାର ଫାଇନାଲ କଣ ପୁଅ ହବ ଲଢୁଛି। କହୁଛ? ଗୋଟେ ଆନ୍ସର ଦିଅ। ଆଉ ବିଜେପି ଛଡା ଆଉ ଯିଏ ଜିତେ ସେ କରିଷ୍ମା। ବିଜେପି ଛଡା ଆଉ ଯିଏ ଜିତେ ସେ ନା କରିଷ୍ମା। ଡି? ସେ କରିସ୍ମାରେ ବିଜେପି ଯଦି ମନେ ରଖ 2029 ରେ ଓଡିଶାର ସରକାର କଳ ରହିଲା। ବିଜେପି 2029 ମାତିବେନି ସେଇଟା ତ 2029 ଯଦି ବିଜେପି ହାରିଗଲା, ଏଇଟା 2029ରେ କଣ ପ୍ରଭାବ ପଡିବ କି ନାଇଁ ମୁଁ ଜାଣିନି, କିନ୍ତୁ ବିଜେଡି ବାଲାଙ୍କୁ ଏମିତି ଘେରିବେ ବିଧାନସଭାରେ। ବିଜେଡି ଯଦି ଜିତିଯିବ, ତାପରେ ପୁଣି ଏନେ ମାତିବେ। ବାଉଳାରେ ଜିତିଛୁ ନା ବାଉଳାରେ ଜିତିଛ ନା ରାହୁଲ ଗାନ୍ଧୀ ଖେଳ ଯାହା କହୁଛି ସତ ଲୋକ ଭାବିବେ। ନା ବିଜେଡି ଯଦି ଏଇ ନୂଆପଡା ଇଲେକ୍ସନ ଟା ଯଦି ବିଜେଡି ଜିତିବ, ମାନେ ଲୋକଙ୍କୁ ଗୋଟେ ମେସେଜ ଯିବ କି ବିଜେପି ଯୋଉଟା ଜିତିଛି 24 ବାଉଳାରେ ଜିତି ଯାଇଛି। ଏଇଟା ଗୋଟେ ମେସେଜ ଯାହାହେଲେ ଲୋକଙ୍କ ପାଖକୁ ଯିବ। ପଞ୍ଚାୟତରେ ଇଏ ବିଜେପି ବାଲା ମାଟି କାମୁଡି ପଡିବ ଉପକୂଳ ଓଡିଶାରେ। ସେ ଗୋଟେ ଯାହା ତ ମେସେଜ ଯିବ, ଗୋଟେ ନେଗେଟିଭ ମେସେଜ ବିଜେପି ପାଇଁ, ବିଜେପି ଫରେ ଯିବ ଆଉ। ସେଇଟା ବିଜେଡିର ପ୍ରଭାବ ପଡିବ ପଞ୍ଚାୟତ ଇଲେକ୍ସନରେ। କି ସ୍ୱାସ୍ଥ୍ୟ ସେଇଥିପାଇଁ କାର୍ଡ କଥା ବିଜେପି ଜାଣିଛ ନା ପୁରା ନାଇଁ? ଲାଗିଛି, ପୁରା ତାର ଯେତେ ଲିଡର ଇଏ ପୁରା ଲଗେଇ ଦେଇଛି ନବୀନ ନୂଆପଡାରେ। ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ କଣ ଥିଲା କହିଲୁ, ମାନେ ତୁ ଟ୍ରିଟମେଣ୍ଟ କରିବୁ ମାଗଣାରେ, ପଇସା ଦରକାର ନାହିଁ। ଏବେ ଯୋଉ ସ୍ୱାସ୍ଥ୍ୟ କାର୍ଡ ନୂଆପଡାରେ ଆଇଛି ଆଗ ପଇସା ଦବୁ, ନୂଆପଡାରେ କିନ୍ତୁ ଆଗ ପଇସା ଦବୁ ତାପରେ ତାକୁ ମହିଳା ଭୋଟ ରିଇମ୍ବର୍ସମେଣ୍ଟ ବିଜେଡିର କରିକି ଅଛି। ଆଣିବୁ, ଯେମିତି ଇନ୍ସୁରାନ୍ସ ଭଳିଆ। ସିଏ ଯଦି ନହେଲେ ଲୋକମାନେ ଆଦିବାସୀ ଯଦି ସେ ମହିଳା ଗୁଡା ପଇସା ଯାହାହେଲେ ଲୋକଙ୍କୁ ବିଜେଡିକି କାହିଁକି ଦେବେ। ଯୋଉ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗାଣ୍ଡିରେ ଗୋଇଠା ଖାଇବାକୁ କଣ ଲୋକ ହେଇଛି? 5 ଲକ୍ଷ 7 ଲକ୍ଷ ଥାଆନ୍ତେ। ଲୋକ ତ କର୍ଜ କରିପାରିବେନି, ସ୍ୱାସ୍ଥ୍ୟ କାର୍ଡ ମାଗଣା ଦିଆଯାଇଛି। ହଁ କଣ ମିଳିବ ହଉ। ହଁ କୁକୁର ଭଳିଆ ସୋଦା ଶୁଣି ଏଜୁକେଟେଡ ଦାଦନ। ସୋଦା ଶୁଣିକି ମଣିଷ ମୋ ଜୀବନ ଯାଉଛି। ହଉ ତନବିର କି ଯୋଉ ଦେଖାଯାଉ କଣ କିଆରେ ହଉଛି। ତନବିର ଆମକୁ ପୁରା କଣ ମିଳିବ ହେଇଛି। ଏତେ କଥାରୁ। ଏ କଣ କିଆରେ ତନବିର ଲେଖିଦେଇଛି ଟକ୍ସିକ ଆମେ ତ କଲଚର। ଖଟୁଛେ, ଆମେ ତ କୁକୁର ଭଳିଆ ଖଟୁଛେ ବାହାରେ। ତାକୁ ପଚାର ମ୍ୟାନେଜର ଆଜି କଣ ଟେକ୍ନିକାଲ ଟକ୍ସିକ ଦାଦନ, କଲଚର କହିଛି। ଏଜୁକେଟେଡ ଦାଦନ। ଏତିକି ଆଉ। ହୁଁ। ହଉ ରହିଲୁ। ହଉ। ହୁଁ। ହଉ ଆଜି ପାଇଁ ହଁ ଏତିକି ଥାଉ। ଭିଡିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ ଆଜିର ଏତିକି ଏଇଆ ତ ଥାଉ। କରିବ ଆଉ କଣ ଦେଖିବା କରିବା। ନେକ୍ସଟ ଏପିସୋଡରେ ଗୋଟେ କଣ ଆଣିବା, ଆଉ ଗୋଟେ କଣ ଭଲ ଟପିକ ଆଣିବା। ଏରା କଷିକି ଚିପିବ। ହଉ। ରହିଲୁ। ଆଉ କହୁନ ଭିଡିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରିବ। ବେଲ ଆଇକନ ଦବେଇ ଦବ। ହଁ।